ବର୍ତ୍ତମାନ ପ୍ରଶ୍ନ ହେବ, ଏତେ ଯେଉଁ ଅପୂର୍ବତା ରହିଛି ମଧ୍ୟାହ୍ନ ସମୟରେ, କିଛି ନୂଆ କିଛି ପୁରୁଣା, ବହୁତ ପୁରୁଣା, ପୁରୁଣା ମଧ୍ୟ ତିନି ପ୍ରକାର। ଗୋଟେ ହେଉଛି ମୋତେ ବହୁତ ପୂର୍ବରୁ ଜାଣିଛନ୍ତି, ବ୍ରହ୍ମଚାରୀ ବେଳକୁ ମୋତେ ଶୁଣିଛନ୍ତି, ଯେମିତି ତାଲଚେରର NTPC ର ସାଉଥ ବଲଣ୍ଡାର, କାରଣ ମୁଁ ସେଇଠି ନାଲକୋନଗର ପ୍ରଥମେ ପୋଷ୍ଟିଂ ହୋଇଥିଲି, ବହୁତ ମୂଳରୁ ମୋତେ ବ୍ରହ୍ମଚାରୀ ହିସାବରେ ସନ୍ନ୍ୟାସୀ ବିଷୟରେ ଜାଣିଛନ୍ତି। ଇଏ ହେଉଛନ୍ତି ଅତି ପୁରୁଣା। ଫିର୍ ଭୁବନେଶ୍ୱର କଥା ମୁଁ ନେଇକି କହୁଛି, ମଧ୍ୟମ ପୁରୁଣା, ଯେମିତି ଆମର ଅଜୟ ଦାସ, ମୁଁ ସନ୍ନ୍ୟାସ ହେଲା ପରେ ତାଙ୍କରି ଘରେ ମୁଁ ରହିକି ଚିନ୍ମୟ ମିଶନ ଭାଇସ୍ ପ୍ରେସିଡ଼େଣ୍ଟ ଥିଲେ, ସିଏ ଚିନ୍ମୟ ମିଶନର ପ୍ରବଚନ ଦେଇଛି, ହେଲା। ତାପରେ ବି ଆଧୁନିକ ପୁରୁଣା, ଅତି ଅତ୍ୟନ୍ତ ପୁରୁଣା, ହେଲା, ମାନେ ଓଲ୍ଡ ଓଲ୍ଡ, ଦେନ୍ ମଧ୍ୟମ ପୁରୁଣା, ମିଡ଼ିଲ ଓଲ୍ଡ, ଦେନ୍ ନ୍ୟୁ ଓଲ୍ଡ, ମାନେ ଲାଷ୍ଟ ଟାଇମ୍ ମୋତେ ଦେଖିଛନ୍ତି, ହେ ନା। ତ ଲାଷ୍ଟ ଟାଇମ୍ ଏଇ ଜାଗାରେ ଡିସେମ୍ବରରେ 26ରେ ମୋର ମନେ ଅଛି ବୋଧେ, 28ରେ ଏଇଠି ଜଣ, ମାନେ ନୂଆ ପୁରୁଣା। ଆଉ କେତେଜଣ ନୂଆ ନୂଆ, ବିଲକୁଲ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ହାତ ଉଠାଇଲେ କିଏ କିଏ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ଦେଖିଲେ। ଆଚ୍ଛା, ତାହେଲେ ସେ ପୁରୁଣା ଲୋକ ଗଲେ କୁଆଡ଼େ, କାରଣ ଫୁଲ୍ ତ ହେଇଥିଲା ସେତେବେଳେ ମଧ୍ୟ, ତ କହିବାର ବାହୁଲ୍ୟ ଯେ ଯା ହଉ, ଇଏ ଗୋଟେ ଅପୂର୍ବତା। ବହୁତ ଲୋକ ମୋତେ ଅନଲାଇନ୍ରେ ଜାଣିଛନ୍ତି କିନ୍ତୁ ଦେଖିପାରୁନାହାନ୍ତି, ତେଣୁ ଏ ରାମଚନ୍ଦ୍ର ସାମଲ ଅବଧେଶ ମଣ୍ଡଳୀ ରଘୁନାଥ ମନ୍ଦିର ତରଫରୁ ଯେତେବେଳେ ବି ନିମନ୍ତ୍ରଣ ଆସେ ମୁଁ ଗ୍ରହଣ କରିନିଏ, ଯଦିଓ ଟାଇମ୍ ସୁଟେବୁଲ୍ ହୁଏନି ବହୁତ ଜଣଙ୍କ ପାଇଁ, ମୋ ପାଇଁ ମଧ୍ୟ, ତଥାପି ସ୍ୱୀକାର କରିବାକୁ ପଡ଼େ, କାରଣ ଭକ୍ତମାନଙ୍କର ଆଗ୍ରହ ଭାବନା ନେଇକି। ଚାଲନ୍ତୁ, ପ୍ରଶ୍ନ ହେବ ବର୍ତ୍ତମାନ ମୁଁ କେଉଁ ସବଜେକ୍ଟ ନେବି, କେଉଁ ବିଷୟ ନେବି। ବିଷୟ ମୁଁ ନେଉଛି, ଗୋଟେ ହେଉଛି ଆମେ ବହୁତ ପରିଶ୍ରମ କରୁଛୁ କିନ୍ତୁ ସେ ପରିଶ୍ରମ ଅନୁସାରେ ଯେମିତି ଫଳ ମିଳିବା କଥା ମୋତେ ମିଳୁନି, ତାକୁ ଶାସ୍ତ୍ରୀୟ ଢଙ୍ଗରେ କହନ୍ତି ପୁରୁଷାର୍ଥ। ଏବଂ କେବେ କେମିତି ଅନୁଭବ ହୁଏ ମୁଁ ପରିଶ୍ରମ କରିନି କିନ୍ତୁ ମିଳିଯାଉଛି, ତାକୁ ଶାସ୍ତ୍ରୀୟ ଢଙ୍ଗ କହନ୍ତି କୃପା। ଗୋଟେ ହେଉଛି ପୁରୁଷାର୍ଥ, ଆଉ ଗୋଟେ ପ୍ରାରବ୍ଧ ବା ଈଶ୍ୱର କୃପା। ଯଦି ନଟସେଲ୍ ସବଜେକ୍ଟରେ ରହିଲା ତାହେଲେ କ'ଣ ନା, ଜୀବ ପ୍ରୟତ୍ନ ଏବଂ ଈଶ୍ୱର କୃପା। ଆଜିର ଟପିକ୍ ହେଉଛି ଜୀବର ପ୍ରୟତ୍ନ, ପ୍ରଯତ୍ନ, ଯତ୍ନ, ପୁରୁଷାର୍ଥ, ପୁରୁଷାର୍ଥ ଏବଂ କୃପା। ୟା ବିଷୟରେ ଆମମାନେ ବିଚାର କରିବା। 2 ମିନିଟ୍ ଭଗବାନଙ୍କ ନାଁ ନେବା, ମୁଁ ଗାଉଛି, ଆପଣମାନେ ପରେ ଗାଇବେ। ଯେଉଁମାନେ ଗାଇବା କରୁଛନ୍ତି ମାଇକ୍ ରଖନ୍ତୁ, ସାମଲ ତମେଇ ରଖ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ୟାବର ରାମଚନ୍ଦ୍ର କେ ପବନସୁତ ହନୁମାନ କେ ନମଃ ପାର୍ବତୀ ପତୟେ ହର ହର ମହା ଶ୍ରୀ ସଦ୍ଗୁରୁନାଥ ମହାରାଜ କେ। କାଲି ମୁଁ ଭିତରକନିକାରୁ ଜଗନ୍ନାଥ ପୁରୀ ଆସିଲି, ମଝିରେ କେନ୍ଦ୍ରାପଡ଼ାରେ ଟିକେ ରହଣି ହେଲା, ପିପିଲିରେ ଏବେ ଆସୁଛନ୍ତି ଭକ୍ତମାନେ, ରାଜକିଶୋର, ବୀରକିଶୋର, ତ୍ରୈଲୋକ୍ୟ, ଚୈତନ୍ୟ, ସବୁ ନାଁ ମନେ ଅଛି ମୋର, ସୁଶାନ୍ତି, ଏମାନେ ପ୍ରସାଦ ସେବନ ରଖାଇଥିଲେ, ବହୁତ ସୁନ୍ଦର ଭାବରେ ପାଦ ପୂଜା କରେଇଲେ, ପାଦୁକା ପୂଜା ନୁହଁ, ପାଦ ପୂଜା। ଏବଂ ମୁଁ ଟିକେ 2 ମିନିଟ୍ କହିଲି,
ସେଇଠୁ ମୁଁ ଆରମ୍ଭ କରୁଛି। 84 ଲକ୍ଷ ଯୋନି ଏଇ ସଂସାରରେ ଅଛନ୍ତି, 84 ଲକ୍ଷ। ସେ ଭିତରେ ଗୋଟିଏ ହିଁ ଯୋନି ଯେ ଆମମାନେ ମନୁଷ୍ୟ ସେ ଭଗବାନଙ୍କୁ ପ୍ରାପ୍ତ କରିପାରିବ, ଭଗବାନଙ୍କର ଚିନ୍ତନ ବି କରିପାରିବ, ଭଜନ ମଧ୍ୟ କରିପାରିବ, ମୁକ୍ତି ମଧ୍ୟ ହେଇପାରିବ, ଜ୍ଞାନ ପ୍ରାପ୍ତ କରିପାରିବ। ବାକି ସବୁ ଭୋଗ ଯୋନି, ଏହାର ନାଁ ହେଇଗଲା ଭୋଗ ଯୋନି। ଅନ୍ୟମ ମନୁଷ୍ୟ ହେଉଛି ଭୋଗ ଯୋନି ନୁହଁ, ମନୁଷ୍ୟ ହେଉଛି ପୁଣ୍ୟ ଯୋନି, ଭୋଗର ଉଲ୍ଟା। ପୁଣ୍ୟ ଥିଲେ ହିଁ ମନୁଷ୍ୟ ରୂପରେ ଆସିବ, ସେ ପୁଣ୍ୟ ଯଦି ଅଛି ତ ଜାଣିନା ମନୁଷ୍ୟ ଯୋନି ହେଇଛି। ଆମେମାନେ ସମସ୍ତେ ମନୁଷ୍ୟ, ଏନି ଡାଉଟ୍? ଆପଣ କହିବେ ସ୍ୱାମୀଜୀ ମୁଁ ତ ମନୁଷ୍ୟ ପକ୍କା, କିନ୍ତୁ ମୋ ପଡ଼ୋଶୀ ନା ବିନା ମାଛ ମାଂସରେ ତା'ର କାମ ଚାଲୁନି, ସେ କାର୍ତ୍ତିକ ମାସରେ ମଧ୍ୟ ପଞ୍ଚୁକରେ ମଧ୍ୟ ମାଛ ମାଂସ ଖାଉଛି, ଛାଡ଼ ଖାଇରୁ ତ କହିବାର ବାହୁଲ୍ୟ କ'ଣ? ଏମିତିଆ ବ୍ୟକ୍ତିକୁ ଆପଣ କ'ଣ କହିବେ, ମନୁଷ୍ୟ? ଆଚ୍ଛା, ତାପରେ ଚୋରି କରୁଛି, ମିଛ କଥା କହୁଛି, ସବୁକିଛି କଳିଯୁଗର ଯେଉଁ ପୂର୍ବକାଳରେ ଯେଉଁ ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟାକ୍ଷ, ହିରଣ୍ୟକଶିପୁ ଲେଖା ନଥିଲେ ସ୍ୱାମୀଜୀ? ହଁ, ତାର ପରା ଛୋଟ ଛୋଟ ଭାଇ ଏମାନେ, ଏମାନେ କ'ଣ ମନୁଷ୍ୟ କି? ଏମାନେ ମଧ୍ୟ ମନୁଷ୍ୟ। ଆଚ୍ଛା ସ୍ୱାମୀଜୀ, ମୁଁ ତ ଭଲ କରୁଛି, କାର୍ତ୍ତିକ ମାସ କରୁଛି, ପାଠ ପଢ଼ୁଛି, ମନ୍ଦିର ଯାଉଛି, ସବୁକିଛି କରୁଛି, ସେମାନେ ଏହା ପରା କରୁଛନ୍ତି, ସେମାନେ ବି ମନୁଷ୍ୟ ନିଶ୍ଚୟ। ଆପଣଙ୍କ ପାଖରେ ଟିକେ ପୁଣ୍ୟ ଅଛି, ତାଙ୍କ ପାଖରେ ଟିକେ ପୁଣ୍ୟ ନାହିଁ ନା? ଆପଣ କହିଲେ ପରା ପୁଣ୍ୟ ହେଲେ ମନୁଷ୍ୟ ହେବ ନା? ହଁ, ପୁଣ୍ୟ ଯୋଗୁଁ ମନୁଷ୍ୟ ତ ହେଇଯାଇଛି, କିନ୍ତୁ ଏଇ ପୁଣ୍ୟ ଯୋଗୁଁ ସିଏ ଆଉ ସାଧନା କରିପାରୁନି। କେମିତି? ଏକ୍ଜାମ୍ପଲ୍ କହୁଛି, ଏକାଉଣ୍ଟ ଖୋଲିଯାଇଛି କିନ୍ତୁ ଡିପୋଜିଟ୍ ନାହିଁ। ଏବେ ବୁଝିହେଲା? ଏକାଉଣ୍ଟ ତ ଖୋଲିଯିବ, ଆପଣ 1000 ଟଙ୍କା 500 ଟଙ୍କା ଯାହା ଅଛି ନିୟମ ଦେଇଦିଅନ୍ତୁ, ଏକାଉଣ୍ଟ ଖୋଲିଗଲା। ତାପରେ ଆପଣ କିଛି ଡିପୋଜିଟ୍ କରୁଛନ୍ତି କି ନାହିଁ, କ୍ରେଡ଼ିଟ୍ ଦେଉଛନ୍ତି କି ନାହିଁ? କ୍ରେଡ଼ିଟ୍ ନାହିଁ, ଏଣୁ ଡେବିଟ୍ ନାହିଁ, ଯେଉଁ ମିନିମମ୍ ଏକାଉଣ୍ଟର ହିଁ ଯାହା ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି। ଠିକ୍ ସେମିତି ଏକାଉଣ୍ଟ ଯୋଗୁଁ ପୁଣ୍ୟ ଯୋଗୁଁ ଶରୀର ମିଳିଗଲା, କିନ୍ତୁ ରେକରିଂ ନାହିଁ। ରେକରିଂ ବୁଝିହେଉଛି? ଅର୍ଥାତ୍ ପ୍ରତ୍ୟେକ ଦିନ ଯେଉଁ ପଇସା ଡିପୋଜିଟ୍ କରିବା କଥା ତାହା ନାହିଁ। ତାହା କ'ଣ ସ୍ୱାମୀଜୀ, ଏ ପୁଣ୍ୟ ମାନେ କ'ଣ, ରେକରିଂ ମାନେ କ'ଣ? ନା, ରେକରିଂ ମାନେ ଯେମିତି ଆପଣ କମାଉଛନ୍ତି ତାହା ଆଉ କିଛି ଡିପୋଜିଟ୍ କରୁଛନ୍ତି କିଛି ଦିନ, ଯାହା ଆପଣଙ୍କ ଡାଇରେକ୍ଟ ଯଦି ଚାକିରି କରୁଛନ୍ତି ଗଭର୍ଣ୍ଣମେଣ୍ଟ ହଉ, ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆସିଯାଉଛି, ଫେର ଆପଣ ନେଉଛନ୍ତି ଆଜିକାଲି ଡେବିଟ୍ କାର୍ଡ଼, ଇଏ କାର୍ଡ଼, ସୁଇପ୍, ଡେବିଟ୍, କ୍ରେଡ଼ିଟ୍ ସବୁ କରାଉଛନ୍ତି। ସେମିତି ପ୍ରତ୍ୟେକ ବ୍ୟକ୍ତିର ଯେଉଁ ରେକରିଂ କରନ୍ତି, ଉତ୍ପାର୍ଜନ କରନ୍ତି, ଉତ୍ପାଦନ କରନ୍ତି, ତାକୁ ହିଁ କହନ୍ତି ସାଧନା, ତାକୁ ହିଁ କହନ୍ତି ପୁଣ୍ୟ ଅର୍ଜନ, ତାକୁ ହିଁ କହନ୍ତି କି ମୁଁ କିଛି ଜୀବନରେ କରୁଛି ପୁରୁଷାର୍ଥ। ପୁରୁଷାର୍ଥ ଦେଖିବାକୁ ଗଲେ ତିନିଟା, ଧର୍ମ, ଅର୍ଥ, କାମ ଏବଂ ଏତିକି, ବର୍ତ୍ତମାନ ଏତିକି ବୁଝନ୍ତୁ। ଅର୍ଥ କାମ ପ୍ରାୟ ପ୍ରତ୍ୟେକ ମନୁଷ୍ୟ କରୁଛନ୍ତି। ଅର୍ଥ ମାନେ କ'ଣ? ଭୋଗ କରିବାର ସାଧନ, ଭୋଗ କରିବାର ଯେଉଁ ସାଧନ ତାକୁ କହନ୍ତି ଅର୍ଥ। ଆଉ କାମ କ'ଣ? ଭୋଗ ଇଚ୍ଛା, ଭୋଗର ଯେଉଁ ଇଚ୍ଛା ରହିଛି ତାହା ହେଉଛି କାମ। ତ ଅର୍ଥ ଏବଂ କାମ, ସାଧନ ଏବଂ ଭୋଗର ଇଚ୍ଛା, ଏ ଦୁଇଟାରେ ହିଁ ମନୁଷ୍ୟ ରହେ। ଅର୍ଥ କାମ, ଅର୍ଥ କାମ ତାକୁ ଯଦି ସିଷ୍ଟମେଟିକ୍ କରାଯାଏ, ତାକୁ ଯଦି ନୀତି ନିୟମରେ କରାଯାଏ, ଧାର୍ମିକ ଦୃଷ୍ଟିରେ କରାଯାଏ, ତାହା ହେଇଗଲା ଧର୍ମ। ଧର୍ମ, ଅର୍ଥ, କାମ। କାହିଁକି ପ୍ରଥମେ ଅର୍ଥ ଧର୍ମ କୁହାଯାଇଛି? ଆପଣ ଯଦି ପୁରୁଷାର୍ଥ କାହାକୁ ପଚାରିବେ, ସେ କହିବେ ଧର୍ମ, ଅର୍ଥ, କାମ, ଦେନ୍ ଲାଷ୍ଟ ମୋକ୍ଷ। ଅର୍ଥ, କାମ, ଧର୍ମ, ମୋକ୍ଷ କହିବନି, ସେ ଧର୍ମ ପ୍ରଥମେ। କାରଣ କ'ଣ ନା, ଅର୍ଥ ଏବଂ କାମ ଧର୍ମାନୁସାରିଣୀ ହେବା ଉଚିତ।
जदि अर्थ एवं काम धर्म अनुसारिणी हेला नहीं ताले पशु सहित समान आहार निद्रा भय मैथुनानां सामान्यमेतत् पशुभिन्नराणां ज्ञानं नराणाम् अधिको विशेषः धर्मं नराणाम् अधिको विशेषः धर्मेण हीनाः पशवे समानाः ज्ञानेन हीनाः पशवे समानाः बोल वृंदावन मेरे लाल के गीता माता के धर्म ज्ञान ही मनुष्य भितरे एक अपूर्वता श्रेष्ठता रही। स्वामी शिवानंद जी महाराज आम मान जे गुरु गुरु परम गुरुदेव ये कहानी आहरी पुराण अच्छी से इंस्पायरिंग स्टोरी 100 स्टोरीस रखिंट एमती गोटे विराट महल थिला जोटा कि 84 लाख दरवाजा थिला। आम भितरकनिका जस्ट अनुभव कर एग्जांपल दौरान अब आप मो स्टाइल जाणि सारे मुझे जो जाठ शिखिकी उत्तर दे दिए भितरकनिका रे क्रोकोडाइल अच्छे रियली टिकरपड़ा मु पूरी गजपति महाराज सहित बोधे 25 वर्ष पूर्व जा रात रही अनगोल नालको प्रवचन पर राजकुमारी मैंने राजगुरु थे सीठ से कही स्वामीजी टिकरपड़ा आप के गले जी सुन 25 वर्ष पर मुझे दिदिन करदेली एवं फोटो पठेले से खुशी गले। क्रोकोडाइल फॉरेस्ट पार्क स्टार्टिंग रे ही आमर जे फॉरेस्ट गेस्ट हाउस तापरे परे पवित्र मो सहित थे गोटे चिल्ड्रेन क्रोकोडाइल गोटे गोल्टे अच्छे एवं मिनिमम 10-12 विंडो अच्छे मैंने पवित्र स्वामी स्वामी एक नंबर देखो ना मु कारण 12 नंबर पलि आस कह एक नंबर देखो कारण से अंडा देन केमती हो जाऊँ मोर मन पड़े ये कहानी ये ये जो गोल है ना ये 84 लाख जोनी से तो 12 दरवाजा रहा ये 84 लाख जोनी दरवाजा। स्वामीजी बड़ा सुंदर कहानी कहते से कहानीटा कौन ना सब दरवाजा बंद गोटे ही दरवाजा खोला अच्छे गोटे दरवाजा खोला अच्छे तो गोटे अंध व्यक्ति बर्तमान चलुच अंध से कौटी दरवाजा खोला जाननी हाथ ही दौर चली जो दरवाजाटा खोला थिला ना से समय कुंडेला आ कुंडेला गोटे हाथ में नो से दीटा जगह हाथ में कुंडेला कि तार चलवाटा बंद है चलवाटा चली कुंडे भी हो चलवाटा भी चली कौन हो गला दरवाजा अतिक्रम हो गला जोटा खोला थिला तापर आउ थे जो कुंडा कुंडी सरला आउ थे कुंडे चाहला आलानी दरवाजा बंद एमती तार चली अनादि कालरु अनंत काल पर्यंत स्टोरी एंड्स हियर। स्वामीजी स्टोरी एंड्स हियर बट यू वांट टू टेल समथिंग यस कौन आमे माने जीवात्मा होची अंध पुरुष 84 लाख जोनी आमे माने क्रॉस करछु सबु दरवाजा बंद गोटे ही दरवाजा खोला जो कि मनुष्य दरवाजा से मनुष्य दरवाजा को जितने आसुचु आम कुंडे हो माने विषय उपभोग व्यस्त रहु कौन करवा उचित कौन नक उचित आम मानक जीवन रो लाइफ स्टाइल बहुत खराब हो गला
ଉଠୁଛୁ କେତେବେଳେ? ସାତଟା ବେଳେ ଉଠୁଛୁ। କେତେବେଳେ? ଆଠଟା ବେଳେ। ଶୋଉଛୁ କେତେବେଳେ? ଦୁଇଟା ବେଳେ। ଆଉ ଜଣେ କହିଲା ଶୋଉଛୁ କେତେବେଳେ? ଯେତେବେଳେ ନିଦ ଆସୁଛି। ଏଇ ଅବସ୍ଥା ପରଫେକ୍ଟ ନାହିଁ, ୟାକୁ ହିଁ କୁଣ୍ଡେଇବା କହନ୍ତି, ୟାକୁ ହିଁ ବିଷୟ ଭୋଗ କହନ୍ତି। ତାହେଲେ ଏ ଯେଉଁ ଜୀବନଟା ମିଳିଛି କେବଳ କର୍ମ ପାଇଁ ନୁହଁ, ଭୋଗ ପାଇଁ ନୁହଁ, ଧର୍ମାର୍ଜିତ ପାଇଁ, ପୁଣ୍ୟ ପାଇଁ, ସଂସ୍କାର ପାଇଁ, ଜ୍ଞାନ ପ୍ରାପ୍ତ କରିବା ପାଇଁ, ସେଇଟାକୁ ଆମେ ସୁଯୋଗ ହରାଇ ଦେଉଛୁ। ଏଣୁ ଆମର ପ୍ରୟତ୍ନ, ଆମମାନଙ୍କର ପୁରୁଷାର୍ଥ କ'ଣ ହେବା ଉଚିତ? ନା ପୁରୁଷାର୍ଥ, ଅର୍ଥ ଏବଂ କାମ ଏ ଦୁଇଟା ନିଶ୍ଚୟ ରହିବ। କିଏ ହେଲେ ମନା କରିପାରିବେନି କି ମୋର ଅର୍ଥ ପାଇଁ ଇଚ୍ଛା ନାହିଁ, କାମ ପାଇଁ ଇଚ୍ଛା ନାହିଁ, ନୋବଡି କ୍ୟାନ୍ ଡିନାଏ। ତାହେଲେ ଅର୍ଥ ଏବଂ କାମ ଧର୍ମ ଅନୁସାରିଣୀ ହେବା ଉଚିତ। ଯେତେବେଳେ ଧର୍ମ ଅନୁସାରିଣୀ ହେବ, ତାହେଲେ ଅର୍ଥ ଏବଂ କାମ ଆମକୁ କ'ଣ କରେଇବ? ଏକ ସାଧନା କରେଇଦେବ, ସାଧନା କରେଇକି ଆମମାନଙ୍କୁ ଆଗକୁ ବଢ଼ାଇବା ପାଇଁ କରେଇବ। ଆମର ଯେଉଁ ବାସନା ଅଛି, ଏ ଅର୍ଥ କାମ କାହିଁକି ଅଧିକ ହେଉଛି? ବାସନା ଯୋଗୁଁ। ଆମର ଏ ବାସନା ଯୋଗୁଁ ଅର୍ଥ କାମ ବଳବତ୍ତର ହେଉଛି। କିନ୍ତୁ ଅର୍ଥ କାମ ଯଦି ଧର୍ମର ଅନୁଷ୍ଠିତ ହେଲା, ତାହେଲେ କ'ଣ ହେବ? ବାସନା ଧୀରେ ଧୀରେ କମିଯିବ, ଅନ୍ତଃକରଣ ଶୁଦ୍ଧ ହୋଇଯିବ। ଅନ୍ତଃକରଣ ଶୁଦ୍ଧ ଯେତେବେଳେ ହୋଇଯିବ, ଅଟୋମେଟିକ୍ ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ କ'ଣ ଶରୀର, ମୁଁ କ'ଣ ମନ, ମୁଁ କ'ଣ ଇନ୍ଦ୍ରିୟ, ତାହେଲେ ମୁଁ ଯେଉଁ ଆତ୍ମା କହୁଛନ୍ତି ଶାସ୍ତ୍ର ଗୁରୁମାନେ ବେଦାନ୍ତ ଡେଣ୍ଡିମା କହୁଛନ୍ତି ଆତ୍ମା, ତାହେଲେ ମୁଁ କିଏ? ସେଇ ମୁଁ କେମିତି ଜାଣିପାରିବି ସେ ଆତ୍ମତତ୍ତ୍ୱକୁ? ଏଇ ଯେଉଁ ଜିଜ୍ଞାସା ହେଇଯାଏ ମୋକ୍ଷ ଆଡ଼କୁ ନେଇଯାଏ। ଏଣୁ ପୁରୁଷାର୍ଥ ଦୁଇ ପ୍ରକାର, ଗୋଟେ ହେଉଛି ଅର୍ଥ କାମ ପାଇଁ, ସିଏ କ'ଣ ପତନ ଆଡ଼କୁ ଚଲେଇବ, ସେ ପତନ ଆଡ଼କୁ ନବ, ପତନୋନ୍ମିଖମ୍ ପତନ କାରଣମ୍ ଉପଦେଶ ସାରରେ କହୁଛନ୍ତି। ମୁଁ ଏବେ ରିସେଣ୍ଟଲି ନଭେମ୍ବରରେ ଚାଲିଛି, ନଭେମ୍ବର 27 ବା 28ରୁ ଆଲିଗଡ଼ରୁ ପ୍ରବଚନ 6:30ରୁ ଦେବି ମୁଁ। ଆପଣମାନେ ପ୍ରାୟତଃ ଶୁଣୁଛନ୍ତି, ଏବେ ମାଆମାନେ କହୁଥିଲେ ସ୍ୱାମୀଜୀ ଏବେ ଟିକିଏ ବନ୍ଦ କରିଦେଇଛନ୍ତି ଆପଣ, ଆଉ ଓନ୍ଲି ଭଜନ ହେଉଛି, ଆଉ କେବେ ଆରମ୍ଭ ହେବ ବିବେକ ଚୂଡ଼ାମଣି କେବେ ଆରମ୍ଭ ହେବ? ମୁଁ କହିଲି ୟେସ୍ କରିବା। ମଝିରେ ମଝିରେ ଏମିତି ସବୁ ନୂଆ ନୂଆ ଆଡ଼ଭର୍ଟାଇଜମେଣ୍ଟ ମିଳିବ, କ'ଣ ଉପଦେଶ ସାର, ଆଉ ଗୋଟେ ଜାଗାରେ କୈବଲ୍ୟ ଉପନିଷଦ ଆଣ୍ଡାମାନ କ୍ୟାମ୍ପରେ କୈବଲ୍ୟ ଉପନିଷଦ, ତ ଆପଣମାନେ ଶୁଣିବା ପାଇଁ ସୁଯୋଗ ମିଳିବ। ଉପଦେଶ ସାରରେ ରମଣ ମହର୍ଷି କହୁଛନ୍ତି କ'ଣ ପତନ କାରଣମ, କ'ଣ ପତନ କାରଣମ? ଇଏ ଅର୍ଥ ଏବଂ କାମ ଯଦି ଧର୍ମ ସହିତ ଯୋଡ଼ିଯିବେ, ତାହେଲେ ଚିତ୍ତଶୋଧକମ୍, ଚିତ୍ତଶୋଧକମ୍ ହେଲା ପରେ କ'ଣ ହେବ? ମୁକ୍ତି ସାଧକମ୍, ମୁକ୍ତିର ସାଧନା ହୋଇଯିବ ଏବଂ ଯାହା ମୋକ୍ଷ ଆଡ଼କୁ ଗତି କରିବ। ବର୍ତ୍ତମାନ ପ୍ରଶ୍ନ ହେବ, ଏ ସାଧନା ଯେଉଁ ପୁରୁଷାର୍ଥ ଦୁଇ ପ୍ରକାର ହେଲା, ଗୋଟେ ହେଉଛି ଧର୍ମ ଅର୍ଥ ପାଇଁ, ଆଉ ଗୋଟେ ହେଉଛି ଅର୍ଥ କାମ ପାଇଁ, ଆଉ ଗୋଟେ ହେଉଛି ଧର୍ମ ଏବଂ ମୋକ୍ଷ ପାଇଁ। ଦୁଇଟା କ୍ୟାଟେଗୋରି କରିଦିଅନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ, ଅର୍ଥ ଏବଂ କାମ ଭୋଗ ପାଇଁ, ଧର୍ମ ଏବଂ ମୋକ୍ଷ ସାଧନା ପାଇଁ। ତେଣୁ ପୁରୁଷାର୍ଥ ଇଂଲିଶରେ କହନ୍ତି ସେଲ୍ଫ ଏଫର୍ଟ, ପ୍ରଯତ୍ନ, ଠିକ୍ ଦୁଇ ପ୍ରକାର, ଗୋଟେ ହେଉଛି ଅର୍ଥ ଏବଂ କାମ। ଯେତେବେଳେ ଅର୍ଥ ଏବଂ କାମ ହୁଏ, ତାହା ପତନ ଆଡ଼କୁ ନେବ, ଜନ୍ମ ମରଣ ଚକ୍ର ସଂସାର ଆଡ଼କୁ ନେବ। ଯେତେବେଳେ ଧର୍ମ ଏବଂ ମୋକ୍ଷ ଆଡ଼କୁ ଯିବ, ସେତେବେଳେ ଉପରକୁ ଉଠିବା, ସେତେବେଳେ ସାଧନା ଆଡ଼କୁ ଯିବା। ଏଣୁ ପୁରୁଷାର୍ଥ ହେଉଛି ମନୁଷ୍ୟ କର୍ମ କରୁଛନ୍ତି, କାରଣ ଅର୍ଥ ଏବଂ କାମରେ ରହୁଛି, ଏଣୁ ତାହା ଉପରକୁ ଉଠାଉନି, ତଳ ଆଡ଼କୁ ନେଇଯାଉଛି। ତାକୁ ଯଦି ଉପରକୁ ଉଠାଇବାକୁ ହେଲେ ଧାର୍ମିକ ହେବାକୁ ପଡ଼ିବ। ସେଥିପାଇଁ ଆମର ହିନ୍ଦୁ ଧର୍ମରେ 12 ମାସ 13 ପର୍ବ ରହିଲା, ସେଥିପାଇଁ ଆମର ହିନ୍ଦୁ ଧର୍ମରେ ପୂଜା, ଉପାସନା, ତୀର୍ଥ, ଯଜ୍ଞ, ସାଧନା, ଏବେ ଯେମିତି ପଞ୍ଚୁକ ଗଲା,
कार्तिक पूर्णिमा कुमार पूर्णिमा जिते सब कहीं कहीं केबे केमती आमर देखिबे संबंध रही धर्म सहित साधना सहित। बर्तन प्रश्न हो साधना माने कौन स्वामी जी माने जे कौन से आपण कर्म करुछंते ताकु जदि भगवान सहित जोड़ी देले ता साधना हेगला, जदि ताकु भगवान के सहित न जोड़ी के संसार सहित जोड़ी देले ता अर्थ एवं काम हेगला। ये दुटा को मन रखता अर्थ काम धर्म मोक्ष तबे चट्टा पुरुषार्थ अर्थ एवं काम पतन कारणम धर्म मोक्ष उत्थान कारणम धर्म साधनम और ये मुक्ति शोधकम मुक्ति साधकम। बर्तमान प्रश्न हम यदि धर्म एवं अर्थ काम मोक्ष मुझी करी ताको ही साधना कहते कर्म बा अर्थ प्लस काम प्लस भगवान इज इक्वल टू साधना। अर्थ प्लस काम प्लस संसार इज इक्वल टू आसक्ति इज इक्वल टू साधना तो नहीं विघ्न विघ्न कारणम पतन कारणम महोदधि कहते ये समुद्र भाया ये अपार संसार समुद्र मध्ये सम्मज्जतो मे शरणं किमस्ति गुरो कृपालो कृपया वदेतत विश्वेशपादं भुजदीर्घनौका। अर्थात भगवान ही एकमात्र मोर संबल आश्रय यही भावना ही साधना। फिर साधना केते प्रकार होगा हेब तीन प्रकार कर्मजोग भक्ति जोग ज्ञान जोग। भगवान को पाई कर्म कले कर्मजोग भगवान को पाई भावना रखिले भक्ति जोग भगवान को पाई विचार करले ज्ञान जोग। एवं जो आप ज्ञान जोग मझे भजन आदि जदि भावना रखिले ताला भक्ति जोग जदि किए उठिकी सेवा कले ता कर्मजोग हेगला। ए मंदिर जो कार्यकर्ता रही एमने साधना कले कर्मजोग हेगला एमन को पाई। एपरी भाव जो आम साधना कर चलले आम देखिबा कृपा जो अच्छे ना से कृपा ऑटोमेटिक आसुचे। जितेबाला आपण पहाड़ को चढ़े चढ़ी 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 चढ़ चलिए झरणा ऑटोमेटिक बही चल थो तेणु ये गोटे सूत्र किसी मन रखते जो मैंने हाथ टेकिले नुआरे अच्छा न्यू न्यू समस्त दरकार न्यू ओल्ड ओल्ड मिडिल ओल्ड मु ना दे ना तो ओल्ड ओल्ड समस्त आवश्यक कौन प्रत्येक समय रे आपण भगवान कृपा हरि कृपा ईश्वर कृपा अनुभव करिवे केमती साधना जत कर चलिया जेते आमे साधना कर चलिया सेते आमे ईश्वर कृपा हरि कृपा अनुभव करिवे हरि कृपा सहित गुरु कृपा। संत राम किंकर उपाध्याय एबे नहांते से होती पंडित राम किंकर उपाध्याय रामचरित मानस बहुत प्रसिद्ध वक्ता आम गुरुजी तेजवानंद जी मध्य प्रवचन शुणुले आम मैंने शुणुल गुरुजी कलकत्ता चिन्ह मिशन को आसते प्रवचन रे राम किंकर उपाध्याय आसते गोटे बिरलाजी विराट 25 वर्ष कौन फंक्शन होता सी भी इनवाइटेड आम गुरुजी इनवाइटेड तेनाली गुरुजी भेटापी गले फल एमते नहीं कि इनचार्ज कलकत्तार थी मुझे गली लिटेराली गुरुजी प्रणाम कले गुरुजी हूँ हेड चिन्मय मिशन सी जानते गुरुजी विषय सी कहे आप क्यों कर रहे हो आप संत है मैं तो एक अलग ही गृहस्थ हूँ मैं आप संत है
अगर आप नहीं जानते हैं, मैं आपका एकलव्य हूँ कि गुरु जी बोल रहे हैं, ये कैसा ना? आप द्रोणाचार्य मेरे, आप, मैं आपका एकलव्य हूँ, मैं आपका प्रवचन सुन सुन कर ही रामचरित मानस प्रवचन दिया, तो ये आपकी महानता है। ये नहीं, हम तो रामचरित मानस पढ़ते हैं फिर आप लोगों से वेदांत पढ़ते हैं, मगर आप लोग वेदांत पढ़ते हैं इसलिए आपके जो पात्र खुला है रामचरित मानस अपने आप आ जाएगा, मगर रामचरित मानस पढ़ने के बाद वेदांत जब तक नहीं पढ़ेंगे वो रामचरित मानस को हम प्रकटित नहीं कर पाएंगे। आपके पास वो ज्ञान है, ये दोनों सुनो कौचंद मुथिली अमुमदे प्रणाम कले जो गुरुजी प्रणाम करते अमुमदे शुणुले कहबार बाहुल्य से बढ़िया सुंदर दुईटी एनेक्डोट कही जीवन मन रखता मु प्रवचन रही मन रखे गोटे हूँ हरि कृपा आ गोटे हूँ हरि इच्छा। प्राय समस्त किसी ना कि प्रोब्लेम रोच समस्या समझे केम जान लें केत लज्जा करके कहना आम मान केत समर्पण कर स्वामीजी या प्रोब्लेम या प्रोब्लेम झीर बाहर पुअर बाहरी पारने चाकरी है त्या है कते लंबा लिस्ट केत आमको न कही आउ क्या कह जहाँ प्रति श्रद्धा रही कहे निश्चय तो निश्चय यहाँ रमें जहाँ इच्छा करू ता मिलजि बोली कुछ मान ना व्हाट आई डिजायर दैट आई विल गेट दैट इज नॉट गारंटी। आमें जहाँ इच्छा करू सांगे सांगे ये जीवन में मिलजि ताब ना तो स्वामीजी कौन करवा ताहले मोबाइल टाक बंद कर अर्थ जेते बड़े आम इच्छा पूर्ति हुए नी दुख हुए ना नहीं मु इच्छा करते पूर्ति होनी मोर एटा मु परिश्रम करुची मोर फल मिलूनी ताहले गोटे सूत्र मन रखि था गोटे मेडिसन जमती अनेक समस्या एक समाधान अनेक क्वेश्चन एक आंसर गोटे मेडिसन कौन जदि किसी होच्छा करुंटे भावे भगवान की इच्छा राम इच्छा कौन कौन भावे राम जोर रे कहु राम इच्छा जदि आपण जहाँ चाहूंटे मिलगला ताल कौन है हरि कृपा ए दीटा जिनस रखु हरि कृपा हरि इच्छा एवं जहाँ मुझे आपण शुणाप आसिले बुझी पारे ताल कौन आ पारे ये कौन हरि इच्छा तो दियाड़ किसी असुविधा नहीं है ना जदि बुझी पारे ताल कौन हरि कृपा आ जदि बुझी न पारे ताल कौन हरि इच्छा सो नो डोंट ब्लेम टू मी डोंट स्वामीजी कौन कहले बुझी हलानी ए स्वामीजी कौन कहले बुझी हलानी एटा कौन बुझीला आ स्वामीजी जहाँ कहले बुझी हला एटा कौन मो भीतर दुख अच्छे एटा कौन भगवान केते सुंदर दे मो जीवनटा बहुत बढ़िया एटा कौन एवं बुझीला दि प्रकार कैटेगरी कर दिखते जोटी आपण इच्छा पूर्ति होची हरि कृपा जोटी आपण इच्छा पूर्ति होनी हरि इच्छा। जो हरि इच्छा ये जो हरि कृपा या ईश्वर कृपा ये दि प्रकार आ दस मिनट ही कह मुला दस मिनट भल शुण फिर आज रात आउ गोटे मुझे टपिक नेबी कौट देवी कह हरि इच्छा
କାରଣ ମୁଁ ଚାହୁଁନି ମୋବାଇଲ୍ ଅନ୍ ହୁଅ, ତେଣୁ କିନ୍ତୁ ହେଇଗଲା ତାହେଲେ ମୋ ପାଇଁ କ'ଣ ହବ ଏଇଟା? ମୁଁ ଯଦି ଚାହୁଁଛି କି ମୋବାଇଲ୍ ସୁଇଚ୍ ଅଫ୍ ହେବ ଆଉ ରିଏଲି ସୁଇଚ୍ ଅଫ୍ ହେବ ତାହେଲେ ଏଇଟା କ'ଣ ହବ? କିନ୍ତୁ ହଉନି ନା, ତେଣୁ ହରି ଇଚ୍ଛା ହରି କୃପା ଦୁଇ ପ୍ରକାର, କୃପା ଦୁଇ ପ୍ରକାର, ଭଗବତ କୃପା ଦୁଇ ପ୍ରକାର, ଗୋଟେ ହେଉଛି ସାମାନ୍ୟ କୃପା ଆଉ ଗୋଟେ ହେଉଛି ବିଶେଷ କୃପା। ଆଚ୍ଛା ଏବେ ଦୁଇଟା ଯାକ ଅଛି କି ନାହିଁ ଦେଖନ୍ତୁ ଆପଣ। ସାମାନ୍ୟ କୃପା ମାନେ ଯାହାଦ୍ୱାରା ଶରୀର ମିଳିଛି, ଶରୀର ଆପଣଙ୍କୁ ମିଳିଛି? ଇଂଲିଶରେ ମୁଁ ପଚାରେ ପିଲାମାନଙ୍କୁ, ଡୁ ୟୁ ହ୍ୟାଭ୍ ବଡି? ଏନିବଡି ହୁ ହେଜ୍ ନୋ ବଡି? ଏଭ୍ରିବଡି ହେଜ୍ ବଡି। ଇଏ ହେଉଛି ଭଗବତ ସାମାନ୍ୟ କୃପା, ଈଶ୍ୱର ସାମାନ୍ୟ କୃପା। ସେକେଣ୍ଡ ହେଉଛି ଈଶ୍ୱର ବିଶେଷ କୃପା। ବିଶେଷ କୃପା ମାନେ ଯାହାଦ୍ୱାରା ଆପଣଙ୍କୁ ଗୋଟେ ଗୁରୁ ମିଳିବେ, ଇଏ ଷ୍ଟାର୍ଟିଂ ବିଶେଷ କୃପାର, ଗୁରୁ ମିଳିବେ ଏବଂ ପରମାତ୍ମାର ଜ୍ଞାନ ପ୍ରାପ୍ତ ହୋଇଗଲେ, ଇଏ ବହୁତ ରେୟାର। ତ ଭଗବତ ସାମାନ୍ୟ କୃପା ଏବଂ ଭଗବତ ବିଶେଷ କୃପା ମଝିରେ ଆଉ ତିନିଟା କୃପା ଅଛି। ଆଚ୍ଛା ଇଣ୍ଟରେଷ୍ଟିଂ, ସମସ୍ତେ କୁହନ୍ତୁ ଜଲ୍ଦି, ଆପଣ ଗୋଟା ସସ୍ପେନ୍ସ ରଖୁଛନ୍ତି ସିନେମା ଭଳିଆ, ଯେମିତି ଗୋଟେ ହରର ଶୋ ଅଛି ନା, ଏମିତି ଟିକେ ଥିବ। ସେକେଣ୍ଡ କୃପା ହେଉଛି ଗୁରୁ କୃପା। ସେକେଣ୍ଡ କୃପା କ'ଣ? ଗୁରୁ କୃପା। ବର୍ତ୍ତମାନ ପ୍ରଶ୍ନ ହେବ କ'ଣ, ମୋ ଜୀବନରେ ମୁଁ କାହାକୁ ଗୁରୁ କରିଛି ୟା ମୋ ଜୀବନରେ କିଏ ଗୁରୁ ଆସିଛନ୍ତି? ଏ ଦୁଇଟା ଜିନିଷ ଅଲଗା ଅଲଗା। ଯଦି ଆପଣଙ୍କ ଜୀବନରେ ଗୁରୁ ଆପଣ କରିଛନ୍ତି ତାହେଲେ ବଢ଼ିଆ, ଆଉ ଆପଣଙ୍କ ଜୀବନରେ ଗୁରୁ ଆସିଯାଇଛନ୍ତି ଆହୁରି ଉତ୍ତମ। ଗୁରୁ କରିଛନ୍ତି ମଧ୍ୟମ, ଗୁରୁ ଆସିଛନ୍ତି ଆପଣଙ୍କ ଜୀବନରେ ଉତ୍ତମ। ଆଚ୍ଛା ଏଇ ଯେଉଁ ଗୁରୁ କୃପା, ଇଏ ପାଞ୍ଚ ପ୍ରକାର, ଇଏ ତ ସ୍ୱାମୀଜୀ ଆହୁରି ଇଏ ଡିଫିକଲ୍ଟ ହୋଇଗଲାଣି। ଆଉ ପ୍ରାୟ ସମସ୍ତଙ୍କ ଜୀବନରେ ଗୁରୁ ପାଞ୍ଚ ପ୍ରକାର ଅଛନ୍ତି, ଲାଷ୍ଟ ଥାନ୍ତି କି ନାହାନ୍ତି ଦେଖିବେ ଆପଣ ନିଜେ। ନମ୍ବର ୱାନ୍, ପିତାଜୀ ମାତାଜୀ ହେଉଛନ୍ତି ଗୁରୁ, ଅଛନ୍ତି ନା ସ୍ୱାମୀଜୀ? ଏବେ ବାପା ମା' ନାହାନ୍ତି, ଓ ଅଲଗା କଥା, କିନ୍ତୁ ବିନା ବାପା ମାଆରେ ଆପଣ ଆସିପାରିଛନ୍ତି? ଲୋଚନ କେତେଟା ଆସିଛି ଟୋଟାଲ? ଲୋଚନ ହାଉ ମେନି? ମାତ୍ର 20ଟା, କାହାକୁ ଦେବାରେ, ଇନାଗୁରେସନ୍ କରିଦେବି, ରିଲିଜ୍ କରିଦେବି, ଠିକ୍ ଅଛି ସେଠ ଥାଉ, ସେ ରୁମ୍ରେ ରଖ, ସୂର୍ଯ୍ୟକାନ୍ତକୁ ଦାୟିତ୍ୱ ଦେଇଦିଅ, ଏଇ ରୁମ୍, ଏଇ ରୁମ୍, ଏଇ ରୁମ୍, ମୋ ପ୍ରବଚନ ଆଉ 10 ମିନିଟ୍ ସରୁ। ହେଲା ଶାନ୍ତ ଲୋଚନ, ୟୁ କମ୍ ଆଣ୍ଡ ସେଟ୍ ଡାଉନ୍, ସୂର୍ଯ୍ୟକାନ୍ତି ନାଓ ନୋ ଡିଷ୍ଟର୍ବାନ୍ସ। ଗୁରୁ ପିତାମାତା ହେଉଛନ୍ତି ପ୍ରଥମ ଗୁରୁ, ସମସ୍ତଙ୍କର ଅଛନ୍ତି। ଶିକ୍ଷକ ଦ୍ୱିତୀୟ ଗୁରୁ ସମସ୍ତଙ୍କର, ତୃତୀୟ ଗୁରୁ, ଏଇଟା ଟିକିଏ ତୃତୀୟ ଗୁରୁ ହେଉଛନ୍ତି ମନ୍ତ୍ରଗୁରୁ,
जी आपणको मंत्र देले जी आपणको इष्ट मंत्र देले कर्ण गुरु कहते कान दिखते दीक्षा गुरु दीक्षा दिखते ये हूँ तीन नंबर रे आसंद सब जदि का नहीं तृतीय गुरु आपणकर अच्छा चतुर्थ गुरु हूँ शिक्षा गुरु मु बारंबार प्रवचन कहे तो आपण मान के न मान मु आपणकर शिक्षा गुरु होगली कारण मुझे पढ़ेली दि वर्ष तीन वर्ष आदि है ना तो शिक्षा गुरु सद्गुरु हूँ जे ब्रह्मनिष्ठम सद्गुरु मेवा भी गच्छे श्रोत्रियम ब्रह्मनिष्ठम तो जीवन रे एक राइट दुई मध्य राइट तीन केते जन को राइट चार आवरी केते जन को राइट पांच बहुत रेयर या को कहते गुरुकृपा हाईएस्ट गुरुकृपा जब जीवन रे सद्गुरु मिल जाती रामकृष्ण को पाई तोतापुरी मिलगले निजे तोतापुरी आसुचार रामकृष्ण पाख जगन्नाथ पुरी जो आपे लोकनाथ मंदिर पर जो रोडटा अच्छे अद्वित आश्रम अच्छी गिरनार सी हूँ तोतापुरी आश्रम नेक्स्ट टाइम के जाना जातु सुंदर जगह दि मिनिट बसवे ध्यान करेंगे एवं तपोवन जी महाराज विषय में मत सुजोग मिलता कहवापी मु 48 मिनट्स यूट्यूब रे देछि उत्तरकाशी प्राय मो सहित बहुत लोग जाइछन एट जे अछन एबे मु जाइथिले एक नेक्स्ट जतले जीव अपन जानतो चलंदो ए जो स्वामी तपोवन जी महाराज स्वामी शिवानंद जी महाराज स्वामी चिदानंद जी महाराज अमर गुरुदेव स्वामी चिन्मयानंद जी महाराज ए समस्ते सद्गुरु तो गुरु कृपा आपण केम जानवे गुरु कृपा हला कि जदि शास्त्र कृपा हेगला अर्थात गुरु कृपा रु शास्त्र प्रति अध्ययन रो इंटरेस्ट हेगला तो जानंतु गुरु कृपा फलीभूत हला गुरु को जो शास्त्र प्रति आपणकर आग्रह बढ़ीगला गीता उपनिषद भागवत विवेक चूड़ामणि ये सब ग्रंथ पढ़ापाई इच्छा है गला एक नंबर कृपा रे भगवत सामान्य कृपा दुई नंबर गुरु कृपा तीन नंबर शास्त्र कृपा शास्त्र कृपा माने कौन ना शास्त्र प्रति इंटरेस्ट हो गीता कौन आपण माने बहुत जानी खुशी हे गीता जो बही मोर जो प्रवचन है थेला ताकु सूर्यकांति हेम्ब्रम ठेव एटी आस सुभाष पटनायक सुभाष पटनायक कहाँ थे प्लीज कम सूर्यकांति हेम्ब्रम कौन कले पूरा प्रवचन को मोर जो प्रवचन टे सपट ना प्रवचन को लेखि चलले ऑडियो वीडियो रु टेप करके लेखि चलले देन आमर सुभाष पटनायक निजे मत कहले गोटे दिन स्वामीजी कैन आई प्रूव रीड एंड ऑडिट कहूँ मुझे एम ए कर स्वामीजी बोले वेरी गुड आई नो हिम तो ये निजे देखुता एवं बुर्ला संबलपुर जाते बस जा बसंत बस पड़ ये बस पड़ एवं बहीटा हो जाए किंतु कारण एवं कार्तिक पूर्णिमा कुमार पूर्णिमा बाली जात्रा आदि सब जो कटक रे बाइंडिंग हला बुर्ला रे डीटीपी आदि हला एंड मोर जी भाई थिले तांकरी सांग जने सी एटा को दायित्व नेले प्रिंटिंग हला एंड कटक रे बाइंडिंग हवा जो ए बाली जात्रा छुट्टी रे टिके विलंब भेगला कारण से जानी आज मते रिलीज करिवक पड़ियो उद्घाटन से मते से 20टा पीस पठाई देछन हला जो मैंने दूर आउ मो पाखे लिस्ट अच्छी से मैं नहीं जी गोटे गोटे जो मैंने डोनेसन्स दे बही रे लास्ट मत अच्छी हला एवं बाकी समस्त को मिल दिज नाम देवी तक बही पलि आस गोटे हूँ रामचंद्र सामल ठिया जाऊ बही आस मंदिर नंबर
ଆପଣ ଆଙ୍କଠୁ ନେବେ ଏବଂ ଯାହାକୁ ମିଳିନି ୟାଙ୍କଠୁ ନେଇଯିବେ, ହେଲା ପସନ୍ଦ। ସେକେଣ୍ଡ ହେଉଛି ଅଜିତ କୁମାର ପାତି। ଅଜିତ ଅଜିତ ହଁ, ଆଙ୍କ ପାଖରେ ବି ବହି ରହିବ, ମୁଁ ଦେଇଦେବି, ହେଲା। ଥାର୍ଡ଼ ହେଉଛି ଦେବେନ୍ଦ୍ର ଦାସ। ଦେବେନ୍ଦ୍ର ଦାସ ଆଙ୍କ ପାଖରେ ମଧ୍ୟ ରହିବ, ତେଣୁ ଏହିପରି ଭାବରେ ତିନି ଜଣଙ୍କ ପାଖରେ ରହିବ, ଆଉ ମୁଁ ଲିଷ୍ଟ ଦେଇଦେଇଥିବି, ଆପଣମାନେ ନେଇଯାଇପାରିବେ, ହେଲା। ଯା ହଉ, ଆଜି ବହୁତ ସୌଭାଗ୍ୟର ଦିବସ ଭଗବାନ ରଘୁନାଥଙ୍କ କୃପା ଭାବିବା କି ଆଜି ଏଇଠି ରିଲିଜ ହେବାର ଥିଲା, ନଚେତ ମୁଁ ଭାଟକୁମରଡ଼ା ଯାଇଥିଲି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ମୁଁ ରମେଶ ପାଢ଼ୀଙ୍କୁ ଟିକେ ଅନୁରୋଧ କରିବି ଠିଆ ହେଇଯାଆନ୍ତୁ। ରମେଶ ଚନ୍ଦ୍ର ପାଢ଼ୀ, ୟେସ୍। ରାଜା ମଧ୍ୟ ବହୁତ ଖୁସି ହେଲେ ଶୁଣିକି, କାରଣ ମୁଁ କାଲି କହିଲି ଗଜପତି ମହାରାଜଙ୍କୁ, ବସନ୍ତୁ। ପ୍ରତ୍ୟେକ ଦିନ ମିନିମମ୍ 7-8,000 ଲୋକ ଖାଉଥିଲେ, ଆଉ ମୋ ପ୍ରବଚନ ଜରୁର ନିଶ୍ଚୟ 3,500-4,000 ଲୋକ ଶୁଣୁଥିଲେ। ଆଉ ଆମ ଆଙ୍କର ଯିଏ ଭାଇ, ପାଞ୍ଚ ଭାଇ ଅଛନ୍ତି, ଇଏ ନମ୍ବର ଆଇ ଥିଙ୍କ 2, ହଁ, ତ ନମ୍ବର 3 ଭଲ ମୋତେ ହାତ ଧରିକି ନେଇଯାଆନ୍ତି, ସ୍ୱାମୀଜୀ ଟିକେ ବୁଲନ୍ତୁ, ଆଉ ସମସ୍ତେ ପ୍ରଣାମ କରନ୍ତି, ଯେମିତି ମୁଁ ଆଜି ଖାଇଲା ବେଳକୁ ବୁଲୁଥିଲି। ବହୁତ ହି ସୁନ୍ଦର ଲାଗିଲା। 7 ଦିନ ଭାଗବତ ଥିଲା, November 1-7, ଏଣ୍ଡ ରାମ ମାନେ ହବନ ହେଉଥିଲା ପ୍ରତ୍ୟେକ ଦିନ, କୀର୍ତ୍ତନ ବି ହେଉଥିଲା, ହନୁମାନ ଚାଳିଶା ପାଠ ହେଉଥିଲା, ବହୁତ ସୁନ୍ଦର ହେଉଥିଲା। ସେଇଦିନ ମୁଁ 1 ତାରିଖରେ ଚାହିଁଥିଲି, ହେଇପାରିଲାନି। ସାଧୁ ସନ୍ତ ସମ୍ମେଳନ 3 ତାରିଖରେ ହେଲା, ସେଇଦିନ ମଧ୍ୟ ଚାହିଁଥିଲି, ଏଇ ବାଲିଯାତ୍ରା ଆଦି ପ୍ରୋବ୍ଲେମ୍ ଯୋଗୁଁ ହେଇପାରିଲାନି। 7 ତାରିଖ ଲାଷ୍ଟ ଦିନ ଚାହିଁଥିଲି, ତା ବି ହେଇପାରିଲାନି। ସେ ଯାହା ହଉ, ଆଜି ଏତିକି ଆଟ୍ଲିଷ୍ଟ ହେଇଗଲା, ଯେ କି ଇନାଗୁରେସନ୍ ପାଇଁ ସୁବିଧା ହେଇଗଲା। ତ ଏବେ ଆମେ ଠିକ 2:30 ବାଜିଲା, ଲୋଚନ ଗୋଟିଏ ବହି ନେଇ ଆସେ, ତାଙ୍କୁ ଆମେ ଭଗବାନଙ୍କୁ ଦେଇଦେବା। ସେ ବହିଟା ତୁମେ ରାମଚନ୍ଦ୍ର, ସେଇଟା ତୁମେ ନେବ, ହେଲା, ସେ ଆଣିବେ। ଓଂ ନମଃ ଶିବାୟ, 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 ଓଂ ନମଃ ଶିବାୟ। ମୁଁ ମଧ୍ୟ ଏବେ ହିଁ ଦେଖୁଛି, ଷ୍ଟାର୍ଟ ବର୍ତ୍ତମାନ ଗୀତା ପ୍ରବଚନ ମାଳା, ହେଲା, ଏ ନାଁଟା ମୁଁ ହିଁ ଦେଇଥିଲି। ଏଣ୍ଡ ସୁବାସ ତୁରନ୍ତ ଶୁଣିଲା ପରେ, ହଁ ସ୍ୱାମୀଜୀ ବହୁତ ବଢ଼ିଆ, ତେଣୁ ଗୀତା ପ୍ରବଚନ ମାଳା, ପ୍ରବକ୍ତା ସ୍ୱାମୀ ମାଧବାନନ୍ଦ ଚିନ୍ମୟ ମିଶନ ପଟିଆଲା, ପଛପଟେ ଲେଖା ହେଇଛି ସ୍ୱାମୀଜୀଙ୍କ ବିଷୟରେ, ହେଲା। ଏବଂ ଏଇଠି ବହୁତ ମୁଁ ନିଜେ ଦେଖିଛି, ଗଜପତି ମହାରାଜଙ୍କର 2 ଥର ଆଶୀର୍ବଚନ ରହିଛି, ଆପଣ ଜାଣିଥିବେ ମଧ୍ୟ କି June 16-17 ସେ ମୋର ପ୍ରବଚନ ଷ୍ଟାର୍ଟିଂର 3ୟ ଅଧ୍ୟାୟରେ ଆସିଥିଲେ, ସେଇଟା କହିଥିଲେ। ଏବଂ ଲାଷ୍ଟରେ August 31 ମଧ୍ୟ ସେ ଆସିଥିଲେ, 2ଟା ଯାକ ଅଛି ପ୍ରବଚନ। ଏବଂ ମୁଁ ନିଜେ ଯେତେବେଳେ ପ୍ରୁଫ୍ ରିଡ଼ିଂ କରୁଥିଲି, ମୁଁ ଜାଣିପାରୁଥିଲି ମୁଁ ଏମିତି କହିଛି, ଏତେ ଗହନ ଉପନିଷଦର ବିଚାର କଥା ରହିଛି, ଅନେକ କାହାଣୀ କହିଛି। ଏ ହରିକୃପା ବିଷୟରେ ଗୋଟିଏ କାହାଣୀ କହିଦେଉଛି, ତାପରେ ମୁଁ ବନ୍ଦ କରିବି, ଏଇଠି ଅଛି, ସାୟଦ ଗୋଟେ 2ଥର ବି ରହିଥାଇପାରେ। 2ଟା କାହାଣୀ ମନେ ପଡ଼ୁଛି, ଗୋଟିଏ ଛୋଟିଆ ବାଛୁରୀଟିଏ, ଛେଳିଟିଏ, ଗୋଟେ ଛେଳିଟିଏ ତା ମାଆ ତାକୁ ଶିଖେଇଥିଲା, ତୁ ଯେତେବେଳେ ତୁ ଭିଡ଼ିକି ଜଣଙ୍କୁ ଧରିବୁ ନା, ତାହେଲେ ଜଙ୍ଗଲରେ ତୋତେ କିଏ ଆକ୍ରମଣ କରିପାରିବନି, କିଏ ନା ରାଜା, ନା ଆମ ଜଙ୍ଗଲର ରାଜା କିଏ ମା, ଛେଳି କହୁଛି, ଛେଳି ପଚାରୁଛି ମାଆକୁ, ସିଏ ବାଘର ଗୋଟେ ଚିହ୍ନଟିଏ ଦେଖାଇ ଦେଇଥିଲା, ବାଘର ଗୋଟେ ଚିତ୍ରଟିଏ ଚିହ୍ନଟି ପଡ଼ିଥିଲା, ସେଇଟା ଦେଖାଇଲା ଇଏ ହେଉଛି, ଏବଂ ତା ଉପରେ ସେ ବସିପଡ଼େ। ସତକୁ ସତ ଦିନେ ବାଘ ଆସିଗଲା,
ସେ ଆଉ ଜାଣିନି କି ମୁଁ ଯାହା ଉପରେ ବସିଛି ଇଏ ହେଉଛି ଡୁପ୍ଲିକେଟ୍ ଆଉ ଇଏ ହେଉଛି ଓରିଜିନାଲ୍। ଏବେ ଯେମିତି ଆମେ ଗୁଗୁଲ୍ ମ୍ୟାପ୍ରେ ଖୋଜିବା ପାଇଁ ଯାଉଥିଲୁ କିଶୋର ପରିଜା ଘରକୁ, ଯାହା ଘରେ ମୁଁ କାଲି ରହିବି, ଯେତେବେଳେ ସେ ଆସିଲେ ଆମର ଯିଏ କାନା ମୋ ସହିତ ଅଛନ୍ତି ସେ ଦେଖୁଛନ୍ତି, ଡ୍ରାଇଭର କହିଲେ ଆରେ ଡୁପ୍ଲିକେଟ୍ ଗୁଗୁଲ୍କୁ ଆଉ କାହିଁକି ଧରିବା, ଓରିଜିନାଲ୍ ଗୁଗୁଲ୍ ତ ଆସିଗଲେଣି। ଅର୍ଥାତ୍ ଯିଏ ଓରିଜିନାଲ୍, ଯିଏ ନିଜେ ଦେଖେଇବେ, ଆଉ ଏଇ ମୋବାଇଲ୍ ଗୁଗୁଲ୍ ଜରୁରତ ନାହିଁ। ଠିକ୍ ସେମିତି ସିଏ ଆଉ ଜାଣିନି କି ଓରିଜିନାଲ୍ କିଏ ଡୁପ୍ଲିକେଟ୍ କିଏ। ତା ମାଆ କହିଛନ୍ତି ଏଇଟା ବାଘ ରାଜା, ତ ଛେଳି କ'ଣ କହୁଛି ଜାଣିଛନ୍ତି? ତମେ ଜାଣିଛ ମୁଁ ହେଉଛି ରାଜାର ଆଶ୍ରୟ ରହିଛି, ମୁଁ ଯେତେବେଳେ ରାଜାର ଆଶ୍ରୟ ଅଛି ତୁମେ କିଛି କରିପାରିବନି। ବାଘ ଟିକେ ପଚାରିଲେ, ଭାବିଲା ମୋ ଅପେକ୍ଷା ଆଉ ଗୋଟେ କିଏ ରାଜା ଅଛି କି? କିଏ କହିଲୁ? ଟିକେ ଘୁଞ୍ଚିଗଲା, ଦେଖ ଇଏ ବାଘ ଟିକେ ହସିଲା, କହିଲା ମୋରି ଫଟୋ ରଖିକି କରୁଛି ସେ। ଏବଂ କହିଲେ ତତେ କିଏ କହିଲା? ନା ମୋ ମାଆ କହିଛନ୍ତି। ଇଏ କିଏ? ଇଏ ହେଉଛି ରାଜା, ଆଉ ଯଦି ମୁଁ ତତେ ଖାଇଦେବି ନା ରାଜାର ଅପମାନ ହେବ। ତା ମାନେ ତମେ ବି ରାଜାକୁ ମାନୁନ, ରାଜାଙ୍କର ଆଶ୍ରୟରେ କେହି କିଛି କରିପାରିବେନି। ବାଘ ଓରିଜିନାଲ ବାଘ ସାଲ୍ୟୁଟ୍ କରିକି ପଳାଇଗଲା, କହିଲା ଯଦି ମୁଁ ଖାଇବି ତାହେଲେ ମୋରି ନାଁ ହିଁ ବଦନାମ ହେବ। ସେମିତି ଆପଣ ଯଦି ମୂର୍ତ୍ତି, ପ୍ରତିମା, ଗୁରୁ, ଭଗବାନଙ୍କୁ ସମର୍ପଣ କରିକି ଡାକିବେ, ଓରିଜିନାଲ ଭଗବାନ ବି କହିବେ ମୋତେ ଯିବାକୁ ପଡ଼ିବ। କାହିଁକି ନା ଇଏ ମୋତେ ସେଇ ଭାବନା ରଖିକି କହୁଛନ୍ତି। ଏବେ ମୁଁ ଯେତେବେଳେ ପହଞ୍ଚିଲା ନା, ମିନିମମ୍ ଏଇ ମାଆ ଜଣଙ୍କ 8-10 ଜଣ ଥିଲେ, ମୋ ଉପରେ ଯାହା ପକାଇବା କଥା ପକାଇଦେଲେ। କ'ଣ ଚାଉଳ ଇଏ କେବଳ ଏଇଠିର ନାହିଁ, ସାରା ସବୁ ଚାଉଳ ଇଏ ସିଏ, ଦେନ୍ ଥଣ୍ଡା ପାଣି ଆଣ୍ଡ ଚନ୍ଦନ ସିନ୍ଦୁର ଲଗାଇଥିବ ଚନ୍ଦନ, ତା ଉପରେ ଚନ୍ଦନ। ତ ମୁଁ ମନେ ମନେ କହିଲି ତାଙ୍କୁ ହସିକି, ସେଥିପାଇଁ ଆମ ଭଗବାନ ପଥର ହେଇଯାଇଛନ୍ତି, କାହିଁକି ତୁମେ ଯାହା କରୁଛ କର ତାଙ୍କ ଉପରେ। ଜୀବନ୍ତ ଉପରେ କଲାବେଳକୁ ତ ବହୁତ ଅସୁବିଧା ନା। ଆଉ ଆଚ୍ଛା 8-10 ଜଣ ଯଦି ହେବ, ମୁଁ ଖଟା ଆଣିଛି ଖାଆନ୍ତୁ, ମୁଁ ସନ୍ତୁଳା ଆଣିଛି ଖାଆନ୍ତୁ, ମୁଁ ଶାଗ ଆଣିଛି ଖାଆନ୍ତୁ, ମୁଁ ପ୍ରସାଦ ଆସିଛି ଖାଆନ୍ତୁ, ଏକ ତ ମୋର ଛୋଟ ଶରୀର, ଆଉ ମୁଁ ଓନ୍ଲି 12ଟା ବେଳେ ଆଉ 8ଟା ବେଳେ ଖାଇବି, ଆଉ ଏମିତି 8-10ଟା ଆଇଟମ୍ 8-10ଟା ବେଳକୁ କେମିତି ଖାଇବି? ମୁଁ ଓନ୍ଲି ଭଗବାନ ଠିକ୍ ଅଛନ୍ତି, ଯାହା ଦିଅ 56 ପାଉଡ଼ ଭୋଗ ପାଉଡ଼ କିଛି ଅସୁବିଧା ନାହିଁ, ଫିର୍ ଆସୁଛି ଆମ ପାଖକୁ। ଆର ଅର୍ଥ କ'ଣ ଜାଣିଲେ? ଭଗବାନଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା ହିଁ ଆମମାନଙ୍କୁ ଉପରକୁ ଉଠାଉଛି। ଆଉ ଗୋଟେ ସୁନ୍ଦର କଥାଟି କହିକି ମୁଁ ବିଦାୟ କରିବି, ଟାଇମ୍ ହୋଇଗଲାଣି। ଗୋଟେ ଗାଈଟିଏ ଥାଏ, ଏଇଟା ଶୁଣିଛନ୍ତି ଆପଣ, ଗାଈଟିଏ ଥାଏ ଜଙ୍ଗଲରେ, ଗାଈ ଚରିବା ଯିଏ ଚରଉଛି ସେ ଅନ୍ୟଆଡ଼େ ପଳାଇଯାଇଛି, ଇଏ ଭୁଲ ଭଟକାରେ ଗାଈ ପଳାଇ ଆସିଛି, ସେମ୍ ବାଘ ଆ ଉପରେ ଆକ୍ରମଣ କଲା, ଏଇଠି ଆକ୍ରମଣ କଲା, ସେଇଠି ଛେଳିଟି ଚୁପଚାପ ବସିଥିଲା। ଏଇ କାହାଣୀରେ ଗାଈ ଆଗରେ ଆଣ୍ଡ ବାଘ ପଛରେ, ଗାଈ ଧଇଁ ସାଇଁ, ବାଘ ଏକ୍ସାଇଟେଡ଼। କିଛି ସମୟ ପରେ ପଙ୍କ ପଡ଼ିଲା, ଦାଳ ଦାଳ, ଗାଈ ପଡ଼ିଗଲା, ବାଘ ମଧ୍ୟ ଜାଣିନି, ସିଏ ମଧ୍ୟ ପଡ଼ିଗଲା। ଯେତେବେଳେ ସିଏ ପଡ଼ିଗଲା, ଗାଈ ବର୍ତ୍ତମାନ ନିଶ୍ଚିନ୍ତ, କିନ୍ତୁ ବାଘ ଚିନ୍ତା, ଏମ୍ବାରାସ୍ ପୋଜିସନ୍, କାରଣ ସିଏ ଦଳ ଦଳରେ ପଶିଯାଉଛି। ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ ବାଘଟି ପଚାରିଲା ଗାଈକୁ, ଗାଈ ତମେ କିଛି ସମୟ ପୂର୍ବରୁ ବହୁତ ଡରୁଥିଲ, ମୁଁ କାରଣ ତୁମକୁ ଦୌଡ଼ଉଥିଲି, ଏବେ ତୁମେ କାହିଁ କିଛି ଡରୁନ, କାରଣ କ'ଣ? ଗାଈକି ସୁନ୍ଦର ଉତ୍ତର ଦେଲା, ପଚାରିଲା ତୁମର କିଏ ଗୁରୁ ଅଛନ୍ତି, ତୁମର କିଏ ମାଲିକ ଅଛନ୍ତି ଜୀବନରେ? ବାଘଟି ହସିଲା, କହିଲେ ଆରେ ମୁଁ ଜଙ୍ଗଲର ମାଲିକ, ମୁଁ କ'ଣ, ମୋର କିଏ ଗୁରୁ ରହିବ? ବାସ୍ ଦାଟ୍ ଇଜ୍ ଦି ପ୍ରୋବ୍ଲେମ୍, ଇଂଲିଶରେ କହିଲା ଗାଈଟି, କାରଣ ସେ ଡୁନ୍ ସ୍କୁଲରେ ପଢ଼ିଥିଲା। ବାସ୍ ସେ କ'ଣ କହିଲା ଆଉ ଟିକେ ଶୁଣନ୍ତୁ, ତେବେ ଯାଇକି ଆମେ ବୁଝିପାରିବା। ଗାଈ କହିଲା ତୁମର କେହି ମାଲିକ ନାହାନ୍ତି, କାରଣ ତୁମେ ନିଜକୁ ନିଜେ ଭାବୁଛ ତୁମେ ହିଁ ସବୁକିଛି, କିନ୍ତୁ ମୋର ଗୋଟେ ମାଲିକ ଅଛି,
ଯେତେବେଳେ ମୁଁ ମାଲିକକୁ ପାଇବିନି ମୁଁ ଡାକିବି ହମ୍ବା ହମ୍ବା ମାଲିକ ଆସିବ ମୋତେ ରକ୍ଷା କରିବ ଏବଂ ତୁମକୁ ଦେଖିବ ଛାଡ଼ିଦେବ ତୁମେ ସେ ଯିବ ସତକୁ ସତ ସେୟା ହେଲା ତେଣୁ ଆମ ଜୀବନରେ ମାଲିକ ହେବା ଦରକାର ମାଲିକ କିଏ ଭଗବାନ ଭଗବାନ ହେଉଛନ୍ତି ବିଷୟ ଏବଂ ଗୁରୁ ହେଉଛନ୍ତି ଆଶ୍ରୟ ଏ ଦୁଇଟା ଯାକ ଛାଡ଼ିବା ଉଚିତ ନୁହଁ ବିଷୟ ଏବଂ ଆଶ୍ରୟ